ଅଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ 2023। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପଲ୍ଲିଶ୍ରୀ ମେଳାରେ ପଡ଼ିଥିବା ମିଶନ ଶକ୍ତି ମାଙ୍କ ଷ୍ଟଲ। ବିଭିନ୍ନ ପ୍ରକାର ମନପସନ୍ଦର ଖାଦ୍ୟ ସାମଗ୍ରୀ ସହିତ ଘରକରଣା ଜିନିଷ କିଣିବାର ସୁଯୋଗ ପାଉଛନ୍ତି ଲୋକ। ଏହି ମେଳାରେ ଟେରାକୋଟା, ହସ୍ତଶିଳ୍ପ ଓ ହସ୍ତତନ୍ତ ଶିଳ୍ପର ଜିନିଷ ସବୁ ବେଶ ଲୋଭନୀୟ ହୋଇଛି। ଓଡ଼ିଶାର 26 ଜିଲ୍ଲାର 190 ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିବା ସହିତ ବିକ୍ରି କରୁଛନ୍ତି। ସେପଟେ ହକି ବିଶ୍ୱକପ୍ ପାଇଁ ଲାଗିଥିବା ସେଲ୍ଫି ପଏଣ୍ଟରେ ମହୋତ୍ସବର ସ୍ମୃତି ସାଉଣ୍ଟୁଛନ୍ତି ଅନେକ ଯୁବପିଢ଼ି। ସବୁଆଡ଼େ ପ୍ରବଳ ଭିଡ଼ ହେଇଛନ୍, ଦୋକାନ ବଜାରରେ ବି ବହୁତ ଭିଡ଼ ହେଇଛନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ବି ସେନେ ବି ବହୁତ ଭିଡ଼ ହେଇଛନ୍, ଲୋକ ବହୁତ ଉପଭୋଗ କରୁଛନ୍, ପ୍ରବଳ ଜିନିଷ ମିଳୁଛେ, ସବୁ ଦୋକାନରେ ଭିଡ଼ ହେଇଛନ୍, ବହୁତ ମଜା ଲାଗୁଛେ, ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଚିଙ୍ଗୁଡ଼ି ଆଚାରଟା ଆଜି ଏଠାନ ଯେନ୍ଟାକି ମେଳାରେ ଆମେ ଆଣିଛୁ, ଲୋକମାନଙ୍କୁ ଟେଷ୍ଟ କରିବା ଲାଗି ଦେଉଛୁ, ସମସ୍ତେ କହୁଛନ୍ତି କି ବହୁତ ଭଲ ହେଇଛି ବୋଲି, ଆଉ ସେଇଟା ବହୁତ ଜଲ୍ଦି ମାର୍କେଟକେ ଆସିଲେ ଲୋକମାନେ ସେଇଟା ଜାଣିଲେ ଯେ ଚିଙ୍ଗୁଡ଼ିର ବି ଆଚାର ହେଇପାରୁଛି ବୋଲି, ଲୋକମାନେ ଜାଣିଲେ ସେ ଜିନିଷଟା ଯେତେବେଳେ ମାର୍କେଟରେ ଯିବା ଆଉ ଟିକେ ଆମେ ସେଥିରେ ଲାଭବାନ ହେଇପାରମୁ ବୋଲି ଆମେ ଆଶା ରଖିଛୁ। ସର୍ବମୋଟ ଏଥିରେ 190 ଷ୍ଟଲ୍ ଲାଗିଛି, 25 ଜିଲ୍ଲାରୁ ମାଆ ମାନେ ଆସିଛନ୍ତି, ଆଉ ଅନ୍ୟାନ୍ୟ ରାଜ୍ୟ ଭିତରେ ମହାରାଷ୍ଟ୍ର ଆଉ ୟୁପିରୁ ଆସିଛନ୍ତି, ଆଉ ବିଭିନ୍ନ କାରିଗର ବି ଆସିଛନ୍ତି, ଆର୍ଟିସିଆନ୍ ମାନେ ବି ଆସିଛନ୍ତି ତାଙ୍କର ପ୍ରଡ଼କ୍ଟ ନେଇକି, ଆଉ ବହୁତ ଭଲ ଭାବରେ ବିକ୍ରି ହେଉଛି। ଲୋକମାନେ ମଧ୍ୟ ସୋନପୁରର ବହୁତ ଭଲ ଭାବରେ କିଣୁଛନ୍ତି, ଆଉ SHG ମା ମାନେ ବହୁତ ଖୁସି ଅଛନ୍ତି ଯେମିତି ପ୍ରଡ଼କ୍ଟ ବିକ୍ରି ହେଉଛି। ମନ ମୋହୁଛି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ଚତୁର୍ଥ ସନ୍ଧ୍ୟାରେ ଚିତ୍ତାକର୍ଷକ ନୃତ୍ୟ ଗୀତ ଦର୍ଶକଙ୍କୁ ବେଶ ଆକର୍ଷିତ କରିଛି। ଝାରସୁଗୁଡ଼ା ସହର ସମେତ ଗ୍ରାମାଞ୍ଚଳରୁ ହଜାର ହଜାର କଳାପ୍ରେମୀ ଦୁଲଦୁଲି ମହୋତ୍ସବ ଦେଖିବାକୁ ଧାଇଁ ଆସୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଉତ୍ତରାଞ୍ଚଳ RDC ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶୀ, ବିହୁ, ଘୁମରା ସହ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଜିଲ୍ଲା ପ୍ରଶାସନ ଫର୍ମାସ୍ର ଏଇ ଯେଉଁ ଉତ୍ସବର ଆୟୋଜନ କରାହେଇଛି, ଏଇଟା ଆମ ପାଇଁ ଗୋଟେ ଗୌରବର କଥା, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ର ସାରା ରାଜ୍ୟ ପାଇଁ ଏଇଟା ଆମର ଗୋଟେ ଗୌରବ କଥା, ଆ ଦ୍ୱାରା ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିବ। ଦୁଲଦୁଲି ଆମକେ ଆସିଲା ବେଳକେ ବହୁତ ସୁନ୍ଦର ଲାଗ୍ସି, ବିଗତ 2-3 ବର୍ଷ ହେଲା ଆମେ ଆସିଲୁ ନ, ଇନ ଯେନ୍ ପ୍ରଶାସନ ଅଛନ୍, ଖାଇବାର ପିଇବାର କମିଟି ମେମ୍ବର ସବୁ ଏକ୍ୟୁରେଟ୍ ସେଟିଂ ଭଳିଆ ଲାଗୁଛେ, ଆଉ କରୋନା 2 ବର୍ଷ ଯେନ୍ କଳାକାରମାନେ ଆମେ ମାନେ ସମସ୍ତେ ଘରେ ବସିଥିଲୁ, ଦୁଲଦୁଲି ଏନ୍ତା ଗୋଟେ ମଞ୍ଚ ଯେ ବାହାରୁ ବି କଳାକାର ଆସିଛନ୍। ବହୁତ ଅଚ୍ଛା ଲାଗେ ୟା ପରଫର୍ମ କରିକେ, ଆଉ ୟାଙ୍କ ଅଡିଏନ୍ସ କା ରେସ୍ପନ୍ସ ଯୋ ହେ ଓ ବହୁତ ଅଚ୍ଛେ ହେ ହମ ଲୋକ କେ ଉପର, ଔର ହମ ମେ ତ ପହଲି ବାର ଆଇ ଓଡ଼ିଶା ମେ ପହଲି ବାର ଆ ଚୁକି ହୁଁ, ଲେକିନ ମେରା ଇସ ଗ୍ରୁପ କେ ସାଥ ନୟା ହେ ତୋ ଇସ ବାର ସଚ୍ଚି ମେ ଅଚ୍ଛା ଲାଗା, ବହୁତ ଜ୍ୟାଦା ଅଚ୍ଛା ଲାଗା। ସୁବର୍ଣ୍ଣପୁର ଲୋକ ମହୋତ୍ସବ ଓ ଝାରସୁଗୁଡ଼ାର ଦୁଲଦୁଲି ମହୋତ୍ସବ ଓଡ଼ିଶାର କଳା ସଂସ୍କୃତିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସୁଯୋଗ ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର ଓ ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ TV।